ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟପିକ୍ଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମନେ ରଖନ୍ତୁ, ମା ବାପା ବୟସରୁ ନୁହେଁ, ଚିନ୍ତାରେ ବୁଢ଼ା ହୋଇଯାଆନ୍ତି। ଏହା ପିଲାମାନଙ୍କୁ କଷ୍ଟ ହୋଇପାରେ, କିନ୍ତୁ ସତ ଅଟେ। ଯେତେବେଳେ ପିଲା କାନ୍ଦେ, ସାରା ସାହି ପଡ଼ୋଶୀ ଜାଣିପାରନ୍ତି, କିନ୍ତୁ ପିଲାମାନେ ଯେତେବେଳେ ମା ବାପା କାନ୍ଦନ୍ତି ନା, ପଡ଼ୋଶୀ ତ ଛାଡ଼ନ୍ତୁ, ଘର ଲୋକଙ୍କୁ ମଧ୍ୟ ଜଣାପଡ଼େ ନାହିଁ। ଏହା ହିଁ ଜୀବନର ସତ୍ୟ ଅଟେ। ଆପଣମାନଙ୍କୁ ଗୋଟେ କଥା କହିବି, ମନେ ରଖନ୍ତୁ। ସମସ୍ତେ କୁହନ୍ତି ଯେ ବାପା ମା ଏତେ କଷ୍ଟ କଲେ, ଛୁଆ ବଡ଼ ହୋଇ ସବୁ ଭୁଲିଗଲା। କିନ୍ତୁ ସତ କହିବାକୁ ଗଲେ ସବୁ ସ୍ଥାନରେ କେବଳ ଛୁଆମାନେ ଦୋଷୀ ନୁହନ୍ତି, ବାପା ମା ବି ଭୁଲ କରନ୍ତି। କିଛି ବାପା ମା ନିଜ ପିଲାଙ୍କ ଭିତରେ ପାତରଅନ୍ତର କରନ୍ତି, ଆଉ କିଛି ଜଣ ନିଜ ଛୁଆଙ୍କ ଭିତରୁ ଜଣକୁ ପ୍ରାଧାନ୍ୟ ଦେଇ ଅନ୍ୟ ଜଣକୁ ଏମିତି ଅଣଦେଖା କରନ୍ତି ଯେ ସେ ମରୁ ବା ବଞ୍ଚୁ, ତାଙ୍କର କିଛି ବି ଫରକ ପଡ଼େନି। ଏବଂ ଅନେକ ଜଣ ଗୋଟେ ଅହଙ୍କାର ଭାବନା ଭିତରେ ଏକ ଶିଙ୍ଗରେ ମାଟି ତାଡ଼ିବା ପରି ଜୀବନର ଶେଷ ଯାଏ ଛୁଆଙ୍କ କଥାକୁ ଖାତିର କରନ୍ତି ନାହିଁ। ଏହା ହିଁ ସତ୍ୟତା। ଆପଣମାନଙ୍କୁ ସେ ଜନ୍ମଦାତା ବାପା ଓ ମାଆଙ୍କୁ ନେଇ ପଦେ କହିବି, ମନେ ରଖନ୍ତୁ। ବାପା ମାଆଙ୍କ ହାତକୁ ଧରି ରଖିଲେ ଆଉ କାହା ପାଦ ଧରିବାକୁ ପଡ଼େ ନାହିଁ। ଅନ୍ୟକୁ ଖୁସି କରିବାକୁ ଯାଇ ନିଜ ବାପା ମାଆଙ୍କ ଉପରେ ରାଗନ୍ତୁ ନାହିଁ। ଯେବେ ତୁମେ ଛୋଟ ଥିଲ ନା, ତେବେ ବାପା ତୁମର ଛୋଟ ଛୋଟ ଭୁଲକୁ ଅଣଦେଖା କରୁଥିଲେ, ଆଉ ବାପା ମା ବୃଦ୍ଧାବସ୍ଥାରେ ବାପା ମାଆଙ୍କର ଟିକେ ଟିକେ ଭୁଲକୁ ଅଣଦେଖା କରନ୍ତୁ। ବାପା ମାଆଙ୍କ ସହିତ ସମୟ ବାହାର କରି ପାଖରେ ବସି ଭଲମନ୍ଦ ବିଷୟରେ ସେ କଥା ହୁଅନ୍ତୁ, ନହେଲେ ପରେ ଅନୁତାପ କରିବେ। ଦୁନିଆ ଆଗରେ ହିରୋ ହେବା ପୂର୍ବରୁ ବାପା ମାଆଙ୍କ ଆଖିରେ ହିରୋ ହୁଅନ୍ତୁ, ଖୁସିରେ ରହିବେ। ବାପା ମାଆଙ୍କ ଆଶୀର୍ବାଦ କେବେ ବୃଥା ହୁଏ ନାହିଁ। ଏହା ହିଁ ଜୀବନର ସତ୍ୟତା। ଆପଣମାନେ ଜାଣିଛନ୍ତି, ଉଚ୍ଚ ଶିକ୍ଷିତ କେବେ ଘରେ ରହେ ନା, ଆଉ ଅଳ୍ପ ପଢ଼ୁଆ କେବେ ଭଡ଼ା ଘରେ ରହେ ନା। ଏଇ ମଣିଷ ସମାଜରେ ବାପା ମାଆଙ୍କୁ ନେଇକି କ'ଣ ଚାଲିଛି, ଗୋଟେ ଷ୍ଟୋରିଟିଏ କହିବି। ଆପଣମାନେ ଏ ଷ୍ଟୋରିଟା ଶୁଣିଲେ ଆଖିରୁ ଆପେ ଆପେ ଲୁହ ଝରିଯିବ। 1990 ମସିହାରେ ପୁଅ ଯେତେବେଳେ ଦଶମ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ପାସ୍ କଲା, ଗର୍ବରେ ବାପା ମାଆଙ୍କ ପାଦ ତଳେ ଲାଗୁନଥିଲା। ପଡ଼ିଶା ଘର ପୁଅଟା ଫେଲ୍ ହେଲା ବୋଲି କେତେ କଥା କହିଲେ। ହେଲେ ନିୟତିର ବିଚିତ୍ର ଲୀଳା, ପଡ଼ିଶା ଘର ଫେଲ୍ ପୁଅ ଏବେ ନିଜ ଘରେ ଟ୍ରାକ୍ଟର କରି ଚାଷ କରି ନିଜ ବୁଢ଼ା ମା ବାପାଙ୍କ ସହ ପରିବାରରେ ଖୁସିରେ ଅଛି, ଆଉ ତା ପାସ୍ ପୁଅ ଚାକିରି କରି ରହୁଛି ସହରରେ ଭଡ଼ା ଘରେ ନିଜ ସ୍ତ୍ରୀ ପିଲାଙ୍କୁ ନେଇ। ବୁଢ଼ୀ ମା ଆଜି 70 ବର୍ଷ ବୟସରେ ଶକ୍ତିହୀନ ହୋଇକି ବି ଚୁଲି ଜାଳି ରୋଷେଇ କରୁଛି, କୂଅରୁ ପାଣି କାଢ଼ି ଗାଧୋଉଛି, ଆଉ ତା 35 ବର୍ଷର ମୋଟି ସ୍ତ୍ରୀ ବାଥରୁମ୍ରେ ସୁଇଚ୍ ଚିପି ଗାଧୋଉଛି। ଏହା କ'ଣ ମଣିଷ ସମାଜରେ ଏଇଭଳିଆ କ'ଣ ରୀତିନୀତି ଚାଲିଛି? ଆପଣମାନେ ଟିକେ ଚିନ୍ତା କରନ୍ତୁ। ଜୀବନ ମାନେ ହିଁ ସଂଘର୍ଷ। ଯେଉଁ ମଣିଷ ଜୀବନରେ ସଂଘର୍ଷ କରିବା ଶିଖିନାହିଁ, ସେ ମଣିଷ କଦାପି ଜୀବନରେ ସ୍ୱାଦ ଚାଖି ନାହିଁ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚିତ ଦିନେ ନା ଦିନେ ଜୀବନର ସ୍ୱାଦ ପାଇପାରିବେ। ମଣିଷ ଭାବେ ଦୁନିଆରେ ମୋର ବହୁତ ସାଙ୍ଗସାଥି ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଆଉ ସମସ୍ତେ ମୋର ଆପଣାର। କିନ୍ତୁ ସେଇ ମଣିଷ, ସେହି ଆପଣାରମାନଙ୍କୁ ଥରେ କହି ଦେଖୁ, "ଭାଇ, ମୁଁ ବହୁତ ପ୍ରୋବ୍ଲେମରେ ଅଛି, ମୋତେ ଟିକେ ହେଲ୍ପ ଦରକାର।" ବିଶ୍ୱାସ କର, ସେହି ମୁହୂର୍ତ୍ତରେ ସେହି ସମସ୍ତ ଆପଣାରମାନଙ୍କର ବି ସେଇ ମୁହୂର୍ତ୍ତରେ ହିଁ ଅନେକ ପ୍ରୋବ୍ଲେମ ବାହାରି ପଡ଼ିବ। ସେଇଥିପାଇଁ କୁହାଯାଏ, ଏଠି ନିଜ ଦୁଃଖ ନିଜର। ଏଠି ସମସ୍ତେ ଉପଦେଶ ଦେଇପାରିବେ, ହେଲେ ସାଥ ଦେଇପାରିବେ ନାହିଁ। ଏହା ହିଁ ସତ୍ୟତା। ମଣିଷ ଯେବେ ବୁଝିପାରିବ ଜୀବନ ନିଜର, ତେବେ ଖୁସି ଅନ୍ୟ ପାଇଁ କାହିଁକି? ଆତ୍ମା ନିଜର, ତେବେ ବିଶ୍ୱାସ ଅନ୍ୟକୁ କାହିଁକି? ଶରୀର ନିଜର, ତେବେ ଭରସା ଅନ୍ୟ ଉପରେ କାହିଁକି? ହୃଦୟ ନିଜର, ତେବେ ଆଶା ଅନ୍ୟ ଉପରେ କାହିଁକି? କେବଳ ଏତିକି ଯେବେ ବୁଝିପାରିବ, ସେବେ ମଣିଷ ଟିକେ କମ୍ ଯନ୍ତ୍ରଣା ଅନୁଭବ କରିବ। ଆପଣମାନେ ତ ଜାଣିଛନ୍ତି, ଜୀବନରେ ସଂଘର୍ଷ ଲାଗି ରହିଥାଏ, କେବେ ନିଜ ସହିତ, କେବେ ସମୟ ସହିତ, କେବେ ସମ୍ପର୍କ ସହିତ, କେବେ ଭାଗ୍ୟ ସହିତ, ଆଉ ବେଳେବେଳେ ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ସ୍ୱାର୍ଥପର ମଣିଷ ସହିତ। ଏହା ହିଁ ସତ୍ୟତା। ଆପଣମାନେ ଜାଣିଛନ୍ତି, ଆଜିର ଦୁନିଆରେ ଅଧିକାଂଶ ପରିବାରରେ ଯେଉଁ ବ୍ୟକ୍ତି ପରିବାରର ଦାୟିତ୍ୱ ଭାରକୁ ବେଶୀ ମୁଣ୍ଡାଇଥାଏ ନା, ସେହି ବ୍ୟକ୍ତି ସହିତ ହିଁ ସେହି ପରିବାରରେ ବେଶୀ ଅନ୍ୟାୟ ହୁଏ, ଆଉ ସେହି ବ୍ୟକ୍ତିକୁ ହିଁ ଦାୟିତ୍ୱ ଭାରର ମାୟା ଜାଲରେ ଛନ୍ଦି ଦେଇ ପୁରା ପରିବାର ସେହି ବ୍ୟକ୍ତିଠାରୁ ସ୍ୱାର୍ଥ ହାସଲ କରିନିଏ। ସମୟକ୍ରମରେ ସେଇ ବ୍ୟକ୍ତିଟି ନିଜେ ଯେମିତି ଦାୟିତ୍ୱ ଭାରର ମାୟାଜାଲରେ ଛନ୍ଦି ହେଇଥାଏ, ଠିକ୍ ସେମିତି ନିଜ ସ୍ତ୍ରୀକୁ ସେଇ ଦାୟିତ୍ୱ ଭାରର ମାୟାଜାଲରେ ଛନ୍ଦି ଦିଏ, ଯେଉଁଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ପାଇଁ ବି ବଞ୍ଚି ପାରନ୍ତି ନାହିଁ। ଆଉ ଯେବେ ସ୍ୱାର୍ଥ ସରିଯାଏ, ସେବେ ପୁରା ପରିବାର ମିଶିକି ସେଇ ବ୍ୟକ୍ତିଟିକୁ ଶକ୍ତ ଧୋକା ଦେଇ ଘରୁ ବାହାର କରିଦିଅନ୍ତି। ଏହା ହିଁ ସତ୍ୟତା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖିବେ, କାହିଁକି ନା ଏହିଭଳିଆ ମୋଟିଭେସନ୍ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।